ସରିଲା ଗଜପତିଙ୍କ ଅଧ୍ୟକ୍ଷତାରେ ଗଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ତିନି ବର୍ଷିଆ ଅବଧି। ରାଜ୍ୟ ସରକାର ପ୍ରତ୍ୟେକ ତିନି ବର୍ଷରେ ଏହି ପରିଚାଳନା କମିଟିର ସଦସ୍ୟମାନଙ୍କୁ ମନୋନୀତ କରୁଥିବା ବେଳେ ଚଳିତ ବର୍ଷ ବିଳମ୍ବ ହୋଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି କମିଟିର ସ୍ଥାୟୀ ଅଧ୍ୟକ୍ଷ ଥିବାବେଳେ ମୁଖ୍ୟ ପ୍ରଶାସକ କମିଟିର ସ୍ଥାୟୀ ସଚିବ ଭାବେ କାର୍ଯ୍ୟ କରିଥାନ୍ତି। କମିଟିର ଅନ୍ୟ ସଦସ୍ୟମାନଙ୍କ ସହ ପାଞ୍ଚ ଜଣ ସେବାୟତ ସଦସ୍ୟଙ୍କୁ ମନୋନୀତ ମଧ୍ୟ କରାଯାଇଥାଏ। ଏବେ ନୂଆ ପରିଚାଳନା କମିଟି ଗଠନ ହୋଇନଥିବାରୁ ପ୍ରସ୍ତୁତ ହୋଇଥିବା ବଜେଟ୍ କିପରି ଅନୁମୋଦିତ ହେବ ସେ ନେଇ ପ୍ରଶ୍ନ ଉଠିଛି। ଏହାଛଡ଼ା ନିର୍ବାଚନ ଆଧାରରେ ପରିଚାଳନା କମିଟିର ସେବାୟତ ସଦସ୍ୟଙ୍କୁ ଚୟନ କରାଯିବାକୁ ସେବାୟତମାନଙ୍କ ପକ୍ଷରୁ ମତ ଉଠିଛି। ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ ଯେ ଆଗାମୀ ଦିନରେ ପରିଚାଳନା ପରିଷଦର ଯେଉଁ ସଦସ୍ୟମାନଙ୍କୁ ସେମାନେ ନିଜେ ମନୋନୀତ କରୁଛନ୍ତି ତାହା ନକରି ଯେକୌଣସି ସଂଗଠନ ଅଛି ଆମର ଛତିଶା ନିଯୋଗ ଏବଂ ମୁକ୍ତି ମଣ୍ଡପ ସେମାନଙ୍କ ଉପରେ ଛାଡ଼ି ଦିଆଯାଉ। ସେମାନେ ତାଙ୍କର ମନୋନୀତ ବା ନିର୍ବାଚିତ କରିକି ତାଙ୍କ ସଦସ୍ୟ ସେମାନେ ପରିଚାଳନା ପରିଷଦକୁ ପଠାନ୍ତୁ, ନମ୍ବର ୱାନ୍। ନମ୍ବର ଟୁରେ ଛତିଶା ନିଯୋଗର ଯେଉଁ ସଦସ୍ୟମାନେ ଆସୁଛନ୍ତି ଚିରାଚରିତ ଭାବରେ, ତେଣୁ ସେମାନଙ୍କ ତାଙ୍କ ଉପରେ ଛାଡ଼ି ଦିଆଯାଉ, ସେମାନେ ମଧ୍ୟ ନିର୍ବାଚିତ ମନୋନୀତ କରିକି ଛାଡ଼ନ୍ତୁ। ତାପରେ ଛତିଶା ନିଯୋଗରେ ଏକତିରିଶ ଆସୁଛି, ପାଞ୍ଚ ଯାଉଛି କୁଆଡ଼େ, ନମ୍ବର ଟୁ। ନମ୍ବର ଥ୍ରୀରେ ଯେଉଁମାନେ ଲୋକାଲ ପ୍ରତିନିଧି ଆମର ରହିଲେ, ଏମଏଲଏ ଏମପି ଯେଉଁମାନେ ରହିଲେ, ଯଦି ପ୍ରତ୍ୟେକ କ୍ଷେତ୍ରରେ ସେମାନେ ତାଙ୍କର ନିର୍ଣ୍ଣୟ ନେଉଛନ୍ତି ରଥଯାତ୍ରାଠୁ ଆରମ୍ଭ କରି ଅନ୍ୟାନ୍ୟ ବଡ଼ ଯାତ୍ରାମାନଙ୍କରେ, ତାହେଲେ ପରିଚାଳନା ପରିଷଦରେ ସେମାନେ ଗୋଟେ ନିମନ୍ତ୍ରିତ ଅତିଥି ଭାବରେ ନିଆଯାଉ। ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରକାର ଭାବରେ ସମସ୍ୟା ବର୍ତ୍ତମାନ, ଯେଉଁ ଭାବରେ ଐତିହ୍ୟ କରିଡ଼ର ପାଇଁ ଯେଉଁ ପରିକଳ୍ପନା, ଏବଂ ଜଗନ୍ନାଥ ମନ୍ଦିର ବହୁତ କିଛି ସମସ୍ୟା ଅଛି, ତେଣୁକରି ସମସ୍ତ ସମସ୍ୟା ପାଇଁ ଆଜି ବର୍ତ୍ତମାନ କାର୍ଯ୍ୟକାଳ ଯେତେବେଳେ ଶେଷ ହୋଇଗଲା, ତେଣୁକରି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପରିଚାଳନା କମିଟିର ଆବଶ୍ୟକତା ରହୁଛି। ଏବଂ ପରିଚାଳନା କମିଟି ଏଭଳି ଲୋକ ବି ଯିବା ଦରକାର ଯେଉଁମାନେ ଜଗନ୍ନାଥ ବିଷୟରେ, ଜଗନ୍ନାଥ ସଂସ୍କୃତି ବିଷୟରେ, ମନ୍ଦିର ନୀତି ସେବା ପୂଜା ବିଷୟରେ, ଏ ସମସ୍ତ ବିଷୟରେ ଟିକେ ତାର ଜ୍ଞାନ ଥିବା ଦରକାର। ଅନ୍ୟପଟେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଲୋକ ପ୍ରତିନିଧି ତଥା ବିଧାୟକ ଓ ସାଂସଦଙ୍କୁ ସଦସ୍ୟ ଭାବରେ ଗ୍ରହଣ କରିବାକୁ ମଧ୍ୟ ଦାବି ଉଠିଛି। ଶ୍ରୀମନ୍ଦିର ପରିଚାଳନା ଏହାର ଉନ୍ନୟନ କାର୍ଯ୍ୟରେ ଲୋକ ପ୍ରତିନିଧିମାନଙ୍କର ଭୂମିକା ଥିବାରୁ ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରିବାକୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମତ ରଖିଛନ୍ତି। ସେହିପରି ପରିଚାଳନା କମିଟିରେ କେବଳ ପାଞ୍ଚଟି ନିଯୋଗର ସଦସ୍ୟ ମନୋନୀତ ହେଉଥିବାରୁ ଏନେଇ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି ଖୁଣ୍ଟିଆ ନିଯୋଗର ସମ୍ପାଦକ। ପରିଚାଳନା କମିଟି ଥିବା ପାଞ୍ଚଟି ନିଯୋଗର ସେବାୟତ ସଦସ୍ୟଙ୍କୁ ନ ନେଇ ସମସ୍ତ ନିଯୋଗର ସଦସ୍ୟଙ୍କୁ ଏଥିରେ ଗ୍ରହଣ କରାଯିବାକୁ ସେ ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି। ନିହାତି ପକ୍ଷରେ ଲୋକ ପ୍ରତିନିଧିଙ୍କୁ ରଖିବା କଥା, ଲୋକ ପ୍ରତିନିଧି ବୋଲି ସେ ହେଇପାରନ୍ତି ବିଧାୟକ, ହେଇପାରନ୍ତି ସାଂସଦ, ହେଇପାରନ୍ତି ମ୍ୟୁନିସିପାଲିଟିର ନଗରପାଳ, ଯେଉଁମାନେ ନଗର ସହିତ ସହର ସହିତ ଜଡ଼ିତ ଆଉ ଲୋକଙ୍କର ଦୈନନ୍ଦିନ ଜୀବନରେ ଜଡ଼ିତ ଅଛନ୍ତି, ତାଙ୍କୁ ସେ ନିହାତି ରଖିବା କଥା। ମନ୍ଦିର ପରିଚାଳନା କମିଟି ଯେ ଖାଲି ମନୋନୀତ ସଦସ୍ୟ ଆସିବେ ସେମିତି କିଛି ନାହିଁ, ନିର୍ବାଚିତ ପ୍ରତିନିଧିକୁ ରଖିବା କଥା। ଦୀର୍ଘ ଷାଠିଏ ବର୍ଷର ମ୍ୟାନେଜିଂ କମିଟି ଚାଲିଛି, ଯେଉଁ ନିଯୋଗର ପାଞ୍ଚଟି ଲୋକ ଯିବା ପାଇଁ ସେହି ପ୍ରସ୍ତାବ, ଯାହା ପ୍ରସ୍ତାବରେ କେଉଁଠି ଲେଖା ହେଇଛି ଏଇ ପାଞ୍ଚଟି ନିଯୋଗ ଯିବେ ବୋଲି, କି ସେଇ ପାଞ୍ଚ ଜଣଙ୍କ କଣ୍ଟିନ୍ୟୁ କଲେଣି, ଆଜିକି କୋଡ଼ିଏଟା ଟର୍ମ ହେଇଗଲା, ସେଇମାନେ ଚାଲିଛନ୍ତି, କେଉଁ କାଗଜରେ କେଉଁଠି ଲେଖା ହେଇନି ଯେ ଏମାନେ ଯିବେ ବୋଲି ମନେ ରଖନ୍ତୁ। ଆମେ ବାରମ୍ବାର ନିଯୋଗ ତରଫରୁ ପ୍ରଶାସକୁ ଜଣେଇଲୁ, କିନ୍ତୁ ଯେଉଁମାନେ ଲୋକାଲ ଏମଏଲଏ ତାଙ୍କର ପ୍ରତିନିଧି, ଲୋକାଲ ଏମଏଲଏ ହୁଅନ୍ତୁ କିମ୍ବା ତାଙ୍କର ପ୍ରତିନିଧି ହୁଅନ୍ତୁ, ଏମପିଙ୍କର ଲୋକ, ଏମପିଙ୍କର ଜଣେ କିଏ ହଉ, କି ଆମର ପୁରୀର ବୁଦ୍ଧିଜୀବୀ ଜଣେ ନଗରପାଳ ହୁଅନ୍ତୁ, ଏଇମାନଙ୍କୁ ସମସ୍ତେ ନେବା ପାଇଁ, କିନ୍ତୁ ସେମାନଙ୍କୁ ମୁଁ ଦେଖିଲିଣି ଆଗରେ ସେମାନେ ଯାଉନାହାନ୍ତି, ସେମାନେ ବାହାରୁ ଲୋକ ଭୁବନେଶ୍ୱର କଟକରୁ ଲୋକ ଭୁବନେଶ୍ୱର ଲୋକ ଯାଉଛନ୍ତି, ସେମାନଙ୍କର ମ୍ୟାନେଜିଂ ଗୋଟେ ରହି, ଆମେ ଯଦି ବାରମ୍ବାର କହିଲୁ ତାପରେ ଯେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ, ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ହାଇକୋର୍ଟର ନିର୍ଦ୍ଦେଶ ଆସିଲା ମନ୍ଦିର ପ୍ରଶାସକକୁ ଯେ ଆପଣ ଏକୋଇଶ ଦିନ ଭିତରେ ୟା ଉପରେ ବିସ୍ତୃତ ଗୋଟେ ସନ୍ତୋଷଜନକ ଉତ୍ତର ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଅଛି। ଶ୍ରୀମନ୍ଦିରର ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ଆଗକୁ ହେବାକୁ ଥିବାରୁ ନୂତନ ପରିଚାଳନା କମିଟିର କେବେ ଗଠନ ହେବ ତାହାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।